এই কଙ୍କଡା ଗାତରେ ହାତ ପୁରେଇ କୁହ କଙ୍କଡା କଙ୍କଡା କାଳିଆ କଙ୍କଡା କଙ୍କଡା ହୁଏ ଝୋଳ ମତେ ଯଦି ତୁ ଭଲ ନ ପାଉଛୁ ଛିଣ୍ଡେଇ ଦେବି ତ ବାଳ। ଏଇ କଥା ଫାଇନ। ଓ ହ୍ୟାଲୋ ଆ ଭିତରେ କାଳିଆ କଙ୍କଡା ଅଛି ମିଛ କହିଲା ମାନେ କଙ୍କଡା କାମୁଡି ଦବ। ଓକେ କଙ୍କଡା କଙ୍କଡା କାଳିଆ କଙ୍କଡା କଙ୍କଡା ହୁଏ ଝୋଳ ତତେ ଯଦି ମୁଁ ଭଲ ନ ପାଇବି ଛିଣ୍ଡେଇ ଦବୁ ମୋ ବାଳ। ଓକେ ଚାଲ। ଓ ହ୍ୟାଲୋ ଭଲ ମାରିବାକୁ ବଇଛୁ ଆଉ ମୋ ହାତକୁ କଙ୍କଡା ଗାତରେ ପୁରେଇ ଦେଇକି ତୁ ଚୁପକିନା ଖସିଆ ବାହାରୁଛୁ। ହାତ ପୁରା କହ କେତେ ଭଲ ପାଉଛୁ। ଓକେ କଙ୍କଡା କଙ୍କଡା କାଳିଆ କଙ୍କଡା କଙ୍କଡା ହୁଏ ଝୋଳ ତମକୁ ଯଦି ମୁଁ ଭଲ ନ ପାଉଛି ଛିଣ୍ଡେଇ ଦବ ମୋ ବାଳ। ମୋ ସାଙ୍ଗରେ ମଜାକ କରୁଥିଲ ନା? ମୁଁ ତମ ସାଙ୍ଗରେ ମଜାକ ତ କରୁନଥିଲି ଜୋକ୍ କରୁଥିଲି। ସଜନୀ 5 ବର୍ଷର ହେଇଥିଲା ତା ମା ତାକୁ ଛାଡି ଚାଲିଗଲା। ସେବେଠୁ ମା ଆଉ ବାପା ଦିଟାର ସ୍ନେହ ତାକୁ ମୁଁ ଦେଇଛି। ବହୁତ କଷ୍ଟ। ଦିନ ବେଳା ପ୍ୟାଣ୍ଟ ସାର୍ଟ ପିନ୍ଧିଆ ଆଉ ରାତି ହେଲେ ନାଇଟ୍ ପିନ୍ଧିଆ। ବହୁତ ବଢିଆ। ଆଜ୍ଞା ମୋର ଏଟା କଳା ଆଉ। ମା ସେଦିନ ନା ଅଙ୍କଲ ମାର୍କେଟ ବିଲ୍ଡିଂରେ ନାଇଟ୍ କିଣୁଥିଲେ ମୁଁ ଦେଖିଛି। ଆଜିଠୁ ସଜନୀ ଦାୟିତ୍ୱ ତମର। ମୁଁ ଜାଣିଛି ଆପଣ ସଜନୀ କେତେ ଭଲ ପାଆନ୍ତି ହେଲେ ମୁଁ ଆପଣ ଭଳିଆ ରାତିରେ ନାଇଟ୍ ପିନ୍ଧି ପାରିବିନି। ତମର ଏଠି କାମ କଣ କଣ ପାର୍ଟି ଆସିଛ? ତମ ମାନଙ୍କ ପାଇଁ ମୋ ସାଙ୍ଗର ଜୀବନ ଗଲା। କୋଉ ବାଳ ମୁହଁ ନେଇକି ଟିକେ ଆଜି ଦେଖା ଭାଇ ମୁଁ ସମ୍ଭାଳି କଥା ତ କର ନହେଲେ ଏପଟରେ ପୁରୀ ସେପଟରେ ବାହାର କରିଛି ମତେ। ଏରେ ବାଡି ପଇସା ଦେଖ ଗୁଣ୍ଡାଗିରି କରିବା ଖାଇଛ ମୋ ବାପାକୁ ତ ମାରିଦେଲ ଆଉ ଅଙ୍କଲକୁ ମାରିବା ଖାଇଛ। ଦେଖ ମା ସୋଦାସୁଦି କରନି ଯାହା ହେଇଛି ସେ ସୋଦୁ। ଆଉ ଦିନ ମୋ ସାମ୍ନାକୁ ଆସିବନି ବାଡି ପୋଷା ଜୋଗାଳିକିଆ। କାଇଁ ମତେ ଡାକି ଦେଇ ଚାଲି ଗଲୁ ଗାଳି ଦେଇ ବାହା ମୁଁ କଥା ଦେଇ କି କଲୁ ରେ ବାଡ଼ି ଖାଇ। Kenca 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 साथी तो बिनु लुह बिंचा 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 साथी तो बिनु लागे kenca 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 साथी तो बिनु लुह बिंचा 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 साथी तो बिनु। କାକା ତା ଗର୍ଲଫ୍ରେଣ୍ଡ କୁ ପଇସା ମାଗିବି କି? ଚୁପ୍ ଶଳା ମୂର୍ଖ ଆବେ ତାକୁ ପଇସା ମାଗିବାକୁ ତତେ ପଠେଇ ନଥିଲି। ଶଳା ଗୋବରା ଡାଇରେକ୍ଟ ତା ବାଇକ୍ ନାକୁ ଉଠେଇ ଆଣ। ହ୍ୟାଲୋ ମୁଁ ସଜନୀର ଅଙ୍କଲ କହୁଛି। ମୋ ମା ଭଉଣୀ ଏକ କରିକି ମତେ ସେଠି ବିଦା କଲ ଏବେ କୋଉ ବାଳକୁ ଫୋନ କରୁଛ? କାକା ସଜନୀକି କିଡନାପ କରି ନେଇଯାଇଛି। କୋଉ ସଜନୀ? ଶୁଣ ମୋ କଥା ରଖ ଫୋନ କହୁଛି। ମା ଭଉଣୀ କରି ସଦି ବାଇକା ମୁଣ୍ଡ ଘର କନା ଫୋନ ରଖ। ଆଉ କଣ ତ ଫୋନ କରିବେନି ଶଳା। ये पखड़ हैंड रे किए मोबाइल पुरेला।
ନେ ଖା ଆରେ ଖାଇ ଦେ ଖାଉ ଅବି ବାବୁରେ କାକା କଥା ଟିକେ ମନ ଦେଇ ଶୁଣ ଯଦି ମୋ ପୁଅର କିଛି ହବନି କିଛି ଅସୁବିଧା ହେଇନି ରେ ତୁ ପପୁକୁ ନେଇକି ଆମେ ଯିବା ଦାରିଙ୍ଗବାଡିରେ ଭୋଜି କରିବା ଆଉ ତତେ ଆଠଣାଟା ବି ଆମେ ମାଗିବୁନି ଠିକ ଅଛି ସଜନୀକି ଛାଡି ଦିଅ ଶୁଣ ଅବି ସଜନୀକି ଛାଡି ଦିଅ ନହେଲେ ମୁଁ ପପୁକୁ ବି ଛାଡିବିନି ଟଙ୍କା 400 ପାଇଁ ତୁ ଜାଣିଛି 400 ଟଙ୍କାର ମାଉସ ନେଲେ ଆମ ଘରେ 2 ଦିନ ଖାଇବେ ଶଳାଟା ପ୍ରଫେସନାଲ ଝାଟିଆଟା ବେଟା ଟଙ୍କା ଆଉ ଟିକେଟ ସଜନୀକୁ ମଣ୍ଡପରେ ଛାଡ଼ିଲା ପରେ ତମେ ମା ଆଉ ସୀମାକୁ ନେଇ ଦାରିଙ୍ଗବାଡି ପଳେଇବ ଆଉ ତୁ ତମେ କଷାକଷି କରିଥାଅ ମୋ ମାଲ ନେଇଯା ପହଞ୍ଚିବି ହଉ ବକାଡି ଆଣିବୁ ଦେଖୁଛ ତ ନିର୍ବନ୍ଧ ଆଜି ସେ କୁଆଡେ ଝାଳ ହେଇକି ଆଇଲାଇ ଏ ବିଷୟରେ ମୋର ଆଗରୁ ସନ୍ଦେହ ଥିଲା ଖାଲି ମଟନଟା ପାଇଁ କିଛି କହୁନଥିଲି ଏବେ ମଟନ ଖାଇଦେଲି ଆସିଛି ମୁଁ ନମସ୍କାର ଖରାପ ଭାବିବନି ପ୍ଲିଜ ମୋ କଥା ଟିକେ ଶୁଣ ଆରେ ମଟନ ଖାଇଦେଇ ପଳଉଛୁ କୁଆଡେ ଏଗୁରା କୋଉ କଥା କହିଲ ଖାଇଦେଇକି ପଳଉଛୁ ସବୁ ଆରେ ହ୍ୟାଲୋ ଶୁଣ ବାବୁ କାହିଁ ସେ ବାଳୁଆ ମୋ ଦେଖେ ଠିଆ ହେଲୁ ଆରେ ଏଇ ଝାଟିଆ ମାନଙ୍କ ପାଇଁ ତୋ ବାପାଟା ମଲା ଆଉ ଏବେ ମତେ ମାରିଦେ ଦେ କାମୁଡି ଦେ ମତେ ବହୁତ ଭଲ କାମଟା କରିଦେଲା ନା ତାକୁ କହିଦବ ମୋ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ବାଡି ପୋଷା ନାଁରେ ପାଣି ଛଡେଇକି ସଦିବି ହଁ ସେ ମରିବ ତୋ ଗାଳି ଶୁଣି ଶୁଣି ମରିବ ଆଉ ତୋରି ପାଇଁ ମରିବ ଶୁଣିବୁ ପ୍ରକୃତ କଥା ଶୁଣିବୁ ତମ ବାହାଘର କାର୍ଡ ଦବା ପାଇଁ ଅବି ତା ସାଙ୍ଗ ପାଖକୁ ଯାଇଥିଲା ଅଚାନକ ଦୌଡା ଦୌଡି ହେଲେ ପୋଲିସ ଗୋଡାଗୋଡି ହେଲା କିଛି ବୁଝିପାରିଲେନି ଅବି ଦେଖିଲା ବେଳକୁ ତୋ ବାପା ସାଡୁ ଜିମ୍ କରିକି ଫେରୁଛି ଯେତେ ଯାହାହେଲେ ଶ୍ୱଶୁରଟା ନା ନିଜ ବସ୍ତ୍ର ପରକୁ ଦେଇ ଅବି ଦେଖେଇଲା ନଗଳାଏ କହିଲୁନି ମତେ କାହିଁ ସବୁ ସୋଦା ଗଲୁ ସହି ମୋ ବାପାର ଖେଳ ପାଇଁ ପ୍ରତିବାଦ କଲୁ ନାହିଁ କାଲୁଣି ହେଲି ମୁଁ ତତେ ରେ ଚିହ୍ନୁ ଚିହ୍ନୁ ବାଳ କି ବଞ୍ଚିବ ପାନିଆ ବିନୁ ଅଖାଡ ଜାଗାରେ ପୁରେଇ ଦେଲା